ଦିଲ୍ଲୀ ଗସ୍ତରେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ଆଜି ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ବୁଥ୍ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ରାଜ୍ୟ ବିଜେପିକୁ ଅମିତ ଶାହା ଟାସ୍କ ଦେଇଥିଲେ। ଏଥିପାଇଁ ଯେଉଁ ଅବଧି ଦେଇଥିଲେ ସେ ଅବଧି ମଧ୍ୟ ପୂରଣ ହୋଇସାରିଛି, କିନ୍ତୁ କାମ ହୋଇନାହିଁ। ଏ ସମ୍ପର୍କରେ ସୁରେଶ ପୂଜାରୀ ଶାହାଙ୍କ ସହିତ ଆଲୋଚନା କରିପାରନ୍ତି। ତେବେ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜୟ ମହାପାତ୍ର ଦିଲ୍ଲୀ ଯାଇଥିଲେ। ଆଜି ସୁରେଶ ପୂଜାରୀ ଯିବେ। ଜଣକ ପରେ ଜଣେ ବରିଷ୍ଠ ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମକୁ ନିର୍ଦ୍ଦିଷ୍ଟ କାମ ମଧ୍ୟ ଦେଇଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ଧାର୍ଯ୍ୟ କରିଥିଲେ। ଆମେ ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ କାର୍ଯ୍ୟକୁ ପୂର୍ତ୍ତି କରିବା ପାଇଁ ପ୍ରୟାସ ଚଳେଇଛୁ। ମୋତେ ଲାଗୁଛି ଯେ କାର୍ଯ୍ୟର ଅଗ୍ରଗତି ବାବଦରେ ସମୀକ୍ଷା କରିବେ ଏବଂ ତାର ରିପୋର୍ଟ ପ୍ରସ୍ତୁତ କରିକରି କେନ୍ଦ୍ରୀୟ ସଭାପତିଙ୍କ ପାଖରେ ପହଞ୍ଚାଇବେ, କିମ୍ବା ହୁଏତ କେନ୍ଦ୍ରୀୟ ସଭାପତି ମଧ୍ୟ ଯେଉଁଟା ଆମକୁ ତାଙ୍କର ବିଗତ ଗସ୍ତ ସମୟରେ କହିଥିଲେ, ସେ ହୁଏତ ପ୍ରଦେଶର ଟୋଲିକୁ ଡକେଇବେ, ପ୍ରୋଗ୍ରେସ୍ ରିପୋର୍ଟ ଧରିକି ଆସ ବୋଲିକରି।